ଦେଖିପାରୁଥିବେ କି ଆଜି ଆମର ରୁଟି ଚାଲିଲାଣି। ଆମେ ବାହାରିଲୁଣି ଦୋକାନ ଯିବା ପାଇଁ ସବୁଦିନ ପରି। ଆଜି ଆଜି ହେଉଛି ମଙ୍ଗଳବାର ଆଉ ଆମେ ବର୍ତ୍ତମାନ ତ ଜିନିଷ କମ୍ କରି କରୁଛୁ, କାହିଁକିନା ଗ୍ୟାସ୍ ନାହିଁ। ଗ୍ୟାସ୍ ପୁରା ଆମର କମିଗଲାଣି, ସରିଆ ସରିଆ ହେଇଗଲାଣି। ଆମ ଗ୍ୟାସ୍ ବାଲା ମନା କରିଦେଇଛି ଦେବନି ବୋଲି ଆଉ ଗ୍ୟାସ୍। ତ ବର୍ତ୍ତମାନ ଛଳ ଯୋଗାଡ଼ ଚାଲିଛି ଆଉ ପିଙ୍କି ଆଉ ଚିକି ତାଙ୍କ ରୁଟି କରୁଛନ୍ତି। ରୁଟି ଆଉ କେତେ ରହିଲାଣି? ଆଉ ରହିଲାଣି 3 କିଲେ। ହେଁ, ପରଟା ହେଇସାରିଲାଣି ଆଜି? ପରଟା ସରିଯାଇଛି, ପରଟା ସରିଯାଇଛି। ଦିଦି ବି ରେଡ଼ି ହେଇସାରିଲେଣି, ନାନୁ ବି ଠିଆ ହେଇଗଲେଣି ଆମ ଜିନିଷପତ୍ର ସବୁ ନେବା ପାଇଁ। ତରକାରୀ ସବୁ ରେଡ଼ି, ତରକାରୀ ଅବଶ୍ୟ ରଖିଦେଇଲେଣି, କିଛି ଆଉ ଅଳ୍ପ ଅଛି ନେବା ପାଇଁ। ରୁଟି ପରଟା ତା ବାହାରିଲୁ, ଯାଇ ସେଠି ଯାଇ ଦୋକାନରେ ଦେଖିବା କ'ଣ କେମିତି ଧନ କଣ୍ଢେଇ କେମିତି ସମ୍ଭାଳୁଛନ୍ତି। ନମସ୍କାର, ମୁଁ ସୁବ୍ରକାନ୍ତ। Welcome to my channel From Kitchen Records. ଆପଣ ଦେଖିପାରୁଥିବେ, ଆଜି ହେଉଛି ମଙ୍ଗଳବାର ଆଉ ଆମ ଦୋକାନ ପୁରା ଖୋଲା ହେଇଯାଇଛି। ବର୍ତ୍ତମାନ ବାଜିଲାଣି 8ଟା ଆଉ ସବୁ ଜିନିଷ ଆମର ରେଡ଼ି ହେଇଗଲାଣି। ଷ୍ଟାର୍ଟର ତ ଭଲ ଚାଲିଛି, ଲୋକମାନେ ସନ୍ଧ୍ୟାବେଳୁ ଆସିଛନ୍ତି ତ ଷ୍ଟାର୍ଟର ଚାଲିଛି, କିନ୍ତୁ ଡିନର୍ ହାଲକା ହାଲକା ଚାଲିଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଜଣେ ଜଣେ ଲୋକ ନେଉଛନ୍ତି ତ ଠିକ୍, ଡିନର୍ ଟାଇମ୍ ହେଇନି। ଡିନର୍ 8:30 9ଟା ପାଖାପାଖି ଆରମ୍ଭ ହେଉଛି ଏବେ। ତ ଏହା ହେଉଛି କଥା। ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାର୍ଟରରେ ଆମର ତ ବହୁତ କମ୍ ଆଇଟମ୍ ହେଉଛି ଆଜି। ସ୍ୟାଣ୍ଡୱିଚ୍ ଅଛି, ମୋମୋ ଅଛି ଆଉ ପଡ଼ୁ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ଆପଣ ଦେଖିପାରୁଥିବେ, ଷ୍ଟଲ୍ ପାଖରେ କେହି ଲୋକ ନାହାନ୍ତି, କିନ୍ତୁ 9ଟା ବେଳେ ଲୋକ ଆସିଥିଲେ। ଆଜି ଜିନିଷ ବି କିଛି ପଳେଇଲା, ଆମ ଡିନର୍ ବି କିଛି ଗଲା। ଆଉ ଡିନର୍ ଏତିକି ରହିଲା, ନବରତ୍ନ ଅଛି ଆଉ ଡିନର୍ ରହିଲାଣି, ତଥାପି 30 ପ୍ଲେଟ୍ ପରେ ରହିଲାଣି ଡିନର୍। 9:30 ହେଲାଣି ଆସି। ତ ଆଉ କେତେ ସମୟ ଲାଗୁ ଦେଖାଯାଉ, ଲୋକମାନେ ଆସନ୍ତୁ ତ ଜିନିଷ ଭଲ ଭଲ ସଜ। ଏପଟ ସାଇଡ଼୍ରେ ଷ୍ଟାର୍ଟର ସବୁ ଜିନିଷ ରହିଲାଣି। ଷ୍ଟାର୍ଟିଂରେ ଯାହା ପଡ଼ୁ ଖାଲି ସରିଗଲା, ଘୁଗୁନି ସରିଗଲା, ନହେଲେ ମୋମୋ ରହିଲାଣି ଆଉ ସ୍ୟାଣ୍ଡୱିଚ୍ ବି ଅଧିକ ଯାଇନି। ତ କ'ଣ ଲୋକଙ୍କ ବିହେଭିଅର୍ କି ଜଣାପଡ଼ୁନି ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନ ଟାଇମ୍ ଲୋକଙ୍କ ବିହେଭିଅର୍ ମୋଟେ ବି କି ଜଣାପଡ଼ୁନି କି ଲୋକମାନେ କ'ଣ କେମିତି ଚାଲି, ମାନେ କେଉଁ ଆଇଟମ୍ କେମିତି ନେଉଛନ୍ତି ଲୋକ, ସେମିତି କିଛି ବି ଠିକ୍ ଠିକଣା ନାହିଁ। କ'ଣ କେତେବେଳେ ନେଇଯାଉଛନ୍ତି ଠିକ୍ ନାହିଁ, କେଉଁ ଜିନିଷ ବଳି ପଡ଼ୁଛି କିଛି ବୁଝି ହେଉନି। ଦେଖ, ତମ ସାର୍ ଆସୁଛନ୍ତି, ଯେ ଆମକୁ ବହୁତ ହେଲ୍ପ କରିଛନ୍ତି ଡେ ୱାନ୍ରୁ। ଆମ ରୁମ୍ ଓନର୍ ସେ ଆମକୁ ସବୁବେଳେ ସପୋର୍ଟ କରିଛନ୍ତି। ସେ ଆଜି ଆସିଛନ୍ତି ଆମ ଷ୍ଟଲ୍କୁ, ଯେଉଁଟା ଆମ ପାଇଁ ବହୁତ ଖୁସି କଥା। ସେ ଜଣେ ପୁରା ବହୁତ ଧନୀ ଲୋକ। ଦେଖିପାରୁଥିବେ ଆପଣ, ବର୍ତ୍ତମାନ ସବୁ ଜିନିଷ ସରିଲା 10ଟା 10ରେ। ମାନେ ବର୍ତ୍ତମାନ ବେପାର ଯେଉଁ ହେଲା, 10-15 ମିନିଟ୍ ଭିତରେ ସବୁ ଜିନିଷ ସରିଲା। ବର୍ତ୍ତମାନ 30 ପ୍ଲେଟ୍ ପାଖାପାଖି ଜିନିଷ ଥିଲା, କିନ୍ତୁ ମୁଁ ଯାଇଛି ରୁଟି ପାଇଁ ଖାଲି, ଆସିଲା ବେଳକୁ ସବୁ ଜିନିଷ ସରିଲାଣି। ମାନେ ଏତେ ଭିଡ଼ ହେଇଥିଲା, ମୁଁ ତ ଭିଡ଼ିଓ କରିପାରିଲିନି ସେଥିପାଇଁ। ତ ଏକାଥରେ ଜିନିଷ ସବୁ ପଳେଇଲା, 15 ମିନିଟ୍ ଭିତରେ ସବୁ ବେପାର ହେଇଗଲା। ମାନେ 25 ପ୍ଲେଟ୍ ପାଖାପାଖି ଜିନିଷ ପଳେଇଲା। ବହୁତ ଭିଡ଼ ହେଇଥିଲା। ଏକାଥରେ ଲୋକ 9ଟା ବେଳେ ଆସିଲେ, 9:30 ଭିତରେ ଲୋକ ଆସିଲେ ଭଲ। 9:30 10ଟା ଭିତରେ କିଏ ଆସିଲେ, 10ଟା 10ଟା 15 20 ଭିତରେ ଟୋଟାଲ୍ ସବୁ ଜିନିଷ ସରିଲା। ଦେଖ, ଲୋକ ଆସିଲେ, ରୁଟି ଏବେ ଖାଲି ହେବ, ଆଉ ନହେଲେ ସବୁ ଜିନିଷ ସରିଲାଣି। ଆଉ ମୋମୋ ଟିକେ ଆଜି ଭଲ ପଡ଼ିଲାନି। ଆଜି ମୋମୋ ଟିକେ କ'ଣ ଖରାପ ହେଇଗଲା ଆଉ ପଡ଼ୁ ବି ଟିକେ କ'ଣ ଖରାପ ହେଇଯାଇଛି, ଭାଙ୍ଗି ଯାଉଛି ଆଜି। ତ କ'ଣ ଅସୁବିଧା ହେଇଛି କାଲି ସେମାନେ ଚେକ୍ କରିବେ। ଠିକ୍ ଅଛି ନା? ହଁ। ଆଉ ମୋମୋ ଗୁଡ଼ା ଆଜି ପୁଣି ଥରେ ନାଖି ଯାଇ ସେଦିନ ଭଳିଆ। ଏ ଦେଖିପାରୁଥିବେ, ଟିକେ ଆମ ପାଇଁ ଯେଉଁଟା ଲସ୍ ହେଲା। ଆଉ ମୋମୋ ବି ଗଲାନି, ଆହୁରି ବଳିଲାଣି। କେତେ ମୋମୋ ରହିଲା ଆହୁରି ଦେଖିପାରୁଥିବେ। ଚାଲୁ ରେ ପାଣି ଭାଇନା ରେ, ପାଣି ଦେଲି। ମୋମୋ ଏ ଦେଖନ୍ତୁ ଗୋଟେ ଆମର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଜି, ମୋମୋ ଲାଗିଗଲା, ଯେଉଁଥିପାଇଁ ଏତେ ନଷ୍ଟ ହେଲା ଆମର, ବହୁତ ଜିନିଷ ନଷ୍ଟ ହେଲା ମୋମୋ। ଭାଇନା ଟିକେ ପାଣି ଦେଇଦିଏ ସେଠି। ଏପଟେ ଜିନିଷ ସବୁ ସରିଲାଣି। ଯାହା ଭଗବାନ, ସବୁ ଜିନିଷ ସରିଲା, ବହୁତ ବଡ଼ କଥା ଆମ ପାଇଁ। ଆଜି ଆମ ଦୋକାନ ବନ୍ଦ ହେଇସାରିଲାଣି 10ଟା ବେଳେ। ସବୁ 10ଟାରୁ 10ଟା 15 ଭିତରେ ସବୁ ଜିନିଷ ସରିଗଲା। ଆଉ ବର୍ତ୍ତମାନ ଯେ ସେ ଆଜି 8,000 ଟଙ୍କା ଟୋଟାଲ୍ ହେଇଛି, ତ ଯେଉଁଟାକି ବହୁତ ଭଲ କଥା, କାହିଁକିନା ଆମେ ତିନିଟା ଆଇଟମ୍ କରିଥିଲୁ ଆଜି, କୋବି ପନିର କରିନଥିଲୁ। ତ ଗୋଟେ କଥା ଆଜି ଲକ୍ଷ୍ୟ କଲୁ ଆମେ କି ପ୍ରଥମ ସନ୍ଧ୍ୟାବେଳୁ 9ଟା ପର୍ଯ୍ୟନ୍ତ ଡିନର୍ ମୋଟେ ବି ଚାଲିଲାନି। ଆଉ ଠିକ୍ ଯେମିତି 9ଟାରୁ 9:30 ପର୍ଯ୍ୟନ୍ତ ଲୋକ ଆସିଲେ, ତାପରେ ପୁଣି ଥରେ ଲୋକ ଆଉ 9:30 10ଟା ଭିତରେ ଟୋଟାଲ୍ ଗ୍ୟାପ୍। 10ଟାରୁ 10ଟା 15 ଭିତରେ ମୁଁ ଯାଇ ରୁଟି ପାଇଁ ଆଉ ଆସିଲା ବେଳକୁ ଟୋଟାଲ୍ ସବୁ ଜିନିଷ ସରିଲା। ମାନେ ଏକାଥରକରେ ମାନେ 25 ପ୍ଲେଟ୍ ଜିନିଷ ସରିଲା, 20-25 ପ୍ଲେଟ୍ ଜିନିଷ ଏକାଥରେ ସରିଲା। ମାନେ ଲୋକ ମାନେ ଫେରିଲେ ବି ବହୁତ ଜଣ ଆଜି, ବହୁତ ଲୋକ ଫେରିଲେ ଆଜି ଲାଷ୍ଟକୁ ତ।